ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କୋଭିଡ୍ କଟକଣା ଭିତରେ ଆଜି ସକାଳ 7ଟାରୁ ଭୋଟ୍ ଗ୍ରହଣ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବ। ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବା ସହ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଭୋଟ୍ ଗ୍ରହଣ ହେଉଛି। ପ୍ରତ୍ୟେକ ଭୋଟରଙ୍କ ଥର୍ମାଲ୍ ସ୍କ୍ରିନିଂ କରାଯିବା ପରେ ମତଦାନ ପାଇଁ ଗୋଟିଏ ଲେଖାଏଁ ହ୍ୟାଣ୍ଡ ଗ୍ଲୋଭ୍ସ ପ୍ରଦାନ କରାଯାଉଛି। 15 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 4.5 ଲକ୍ଷ ଭୋଟର। ଉଭୟ ଆସନ ଲାଗି ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଉଭୟ ଆସନରେ ଦିନ ଗୋଟାଏ ସୁଦ୍ଧା ହାରାହାରି 40.51% ମତଦାନ ହୋଇଛି। ସେଥିମଧ୍ୟରୁ ବାଲେଶ୍ୱରରେ 41.36% ଏବଂ ତିର୍ତ୍ତୋଲରେ 39.68% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ସୂଚନା ମିଳିଛି। ତେବେ କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟ୍ ଗ୍ରହଣରେ ବିଳମ୍ବ ହୋଇଥିଲା। ପରେ 7 ଇଭିଏମ୍ ମେସିନ୍ ବଦଳାଯିବା ପରେ ଏବେ ଭୋଟ୍ ଗ୍ରହଣ ସ୍ୱାଭାବିକ ଚାଲିଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 363 ବୁଥ୍ କରାଯାଇଛି। ଏଥିପାଇଁ ନିଯୁକ୍ତି ହୋଇଛନ୍ତି 3500 ପୁଲିଂ କର୍ମଚାରୀ, 800 ଲେଖାଏଁ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ଥର୍ମାଲ୍ ସ୍କ୍ରିନିଂ ପରେ କେବଳ ସୁସ୍ଥ କର୍ମଚାରୀଙ୍କୁ ହିଁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ବୁଥ୍ଗୁଡ଼ିକୁ ଭଲ ଭାବେ ସାନିଟାଇଜ୍ କରାଯାଇଛି। ସ୍କ୍ରିନିଂ ସମୟରେ କାହାକୁ ଯଦି କରୋନା ହୋଇଥିବାର ସନ୍ଦେହ ହୁଏ ତାଙ୍କୁ ଟୋକନ୍ ଦିଆଯିବ। ସେମାନେ ଶେଷ 1 ଘଣ୍ଟା ଅର୍ଥାତ୍ ସନ୍ଧ୍ୟା 5ଟାରୁ 6ଟା ଭିତରେ ଭୋଟ୍ ଦେଇପାରିବେ। କେହି ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ବି ଏହି ସମୟରେ ଭୋଟ୍ ଦେଇପାରିବେ। ବାଲେଶ୍ୱର ମ୍ୟୁନିସିପାଲିଟିର 31 ୱାର୍ଡ ଓ ସଦରର 26 ପଞ୍ଚାୟତରେ 230,297 ମତଦାତା ସେମାନଙ୍କ ଅଧିକାର ସାବ୍ୟସ୍ତ କରୁଛନ୍ତି। ସେପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 237,282 ଜଣ ଭୋଟର ଭୋଟ୍ ଦେଉଛନ୍ତି। ବାଲେଶ୍ୱର ସଦର ଆସନରେ ବିଜେପିରୁ ମାନସ ଦତ୍ତ, ବିଜେଡ଼ିରୁ ସ୍ୱରୂପ ଦାସ ଓ କଂଗ୍ରେସରୁ ମମତା କୁଣ୍ଡୁ ନିର୍ବାଚନ ଲଢୁଛନ୍ତି। ସେହିପରି ତିର୍ତ୍ତୋଲ ଆସନରୁ ଏଥର ବିଜେପିରୁ ରାଜକିଶୋର ବେହେରା, ବିଜେଡ଼ିରୁ ବିଜୟ ଶଙ୍କର ଦାସ ଓ କଂଗ୍ରେସରୁ ହିମାଂଶୁ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ବାଲେଶ୍ୱରରେ ମତାଧିକାର ସାବ୍ୟସ୍ତ କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ୍ ଦେଇଛନ୍ତି ବିଜେଡ଼ି ପ୍ରାର୍ଥୀ ସ୍ୱରୂପ ଦାସ, କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ, ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ପାରିକ। ଦୀର୍ଘଦିନ ପରିଶ୍ରମର ଆଜି ନିର୍ଣ୍ଣାୟକ ଦିନ। ଧନ୍ୟବାଦ ଦେଉଛୁ ଯେଉଁମାନେ ଆସିକି କୋଭିଡ୍ ଗାଇଡ୍ଲାଇନ୍ସ ମାନିକି ଭୋଟ୍ ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆମେ ସକାଳୁ ଗୁଡ଼ାଏ ବୁଥ୍ ବୁଲିଲୁଣି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ସବୁ ଭୋଟ୍ କେନ୍ଦ୍ରରେ ପ୍ରାୟ ଭିଡ଼ ଅଛି। ଏବଂ ଆଶା କରୁଛି ଯେ ବିଗତ ଦିନ ଯେଉଁ ପରସେଣ୍ଟେଜ୍ ଭୋଟିଂ ହେଉଥିଲା, ପୋଲିଂ ହେଉଥିଲା, ଏଥର ମଧ୍ୟ ସେଇ ପରସେଣ୍ଟେଜ୍ ଏଚିଭ୍ ହେବ ବାଲେଶ୍ୱରରେ।